ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯେଉଁ ମନ୍ତ୍ର ପ୍ରୟୋଗ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣ ମାତ୍ର ଗୋଟିଏ ମିନିଟ୍ରେ ବଶୀକରଣ କରିପାରିବେ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆମଠାରୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆପଣ ଭିଡ଼ିଓ ଦେଖିଲେ ହିଁ ସବୁକିଛି ବୁଝିପାରିବେ ଏବଂ ଜାଣିପାରିବେ, ଏବଂ ଆମର ନମ୍ବରଟିକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇ ମଧ୍ୟ ପାରିବେ। ତ ଏଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବି କରନ୍ତୁ ନା କାହିଁକି, ସର୍ବପ୍ରଥମେ ଆପଣଙ୍କ ମନରେ ବିଶ୍ୱାସ, ତାହାପରେ ଆପଣଙ୍କର ଭକ୍ତି, ତାହାପରେ ଆପଣ ଶ୍ରଦ୍ଧାର ସହିତ ହିଁ କରିବାକୁ ପଡ଼ିବ। ଯାହାଦ୍ୱାରା ଯେକୌଣସି ଜିନିଷ ଉପରେ ଯଦି ଆପଣ ବିଶ୍ୱାସ ରଖିବେ, ତାହେଲେ ନିଶ୍ଚୟ ସେହି ଜିନିଷଟି କାମ କରିଥାଏ। ଯଦି ଆପଣ ବିଶ୍ୱାସ ରଖିବେ ନାହିଁ, ତାହେଲେ କୌଣସି କାମ ମଧ୍ୟ ହେବ ନାହିଁ। ତ ଆପଣମାନେ ନିଶ୍ଚୟ ଏହି ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ମନ୍ତ୍ର ବିଷୟରେ କହିବି, ଯଦି ଆପଣ କରିବେ, ତାହେଲେ ଆପଣ ବିଶ୍ୱାସର ସହିତ ହିଁ କରିନିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ କହୁଛି ଏହି ମନ୍ତ୍ରଟିର କେମିତି ପ୍ରୟୋଗ କରିବେ। ତାହାରି ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଯେଉଁମାନେ କରିପାରିବେ ନାହିଁ କୌଣସି ମନ୍ତ୍ର, କୌଣସି ଯନ୍ତ୍ର, କୌଣସି ତନ୍ତ୍ର ପ୍ରୟୋଗ ବିଧି, ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ଆପଣ ବଶୀକରଣ ତାବିଜ, ବଶୀକରଣ ମୁଦି, ବଶୀକରଣ ଯନ୍ତ୍ର ମଧ୍ୟ ନେଇପାରିବେ। ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନାହିଁ, ଏହି ତାବିଜର କ'ଣ କାମ, ସବୁକିଛି ମୁଁ ଭିଡ଼ିଓର ଶେଷ ଯାଏଁ କହିଦେଇଛି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଆପଣଙ୍କୁ ଦରକାର ଥିଲେ ନିଶ୍ଚୟ ସେହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ ଆପଣ ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ। ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ଭୋଜପତ୍ର। ଦେଖନ୍ତୁ, ମୁଁ ଭୋଜପତ୍ର ବିଷୟରେ ଅନେକ ଥର ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇ ଦେଇଛି, ପୁଣି ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇ ଦେଉଛି। ତ ଏମିତିକା ଆପଣ ଗୋଟିଏ ଭୋଜପତ୍ର ନିଅନ୍ତୁ। ତାହାପରେ ଆପଣ ଗୋରଚନା କୁଙ୍କୁମକୁ ପାଉଡ଼ର କରିକି ଆପଣ ସେଥିରେ କିଛି ଅଳ୍ପ ପାଣି ମିଶାଇକି ତାହାକୁ ଚନ୍ଦନ ପରିକା କରିନିଅନ୍ତୁ। ତାହାପରେ ଆପଣ ଡାଳିମ୍ବ କାଠି ସାହାଯ୍ୟରେ ଏହି ମନ୍ତ୍ରଟିକୁ ସେହି ଭୋଜପତ୍ରରେ ଲେଖି ନିଅନ୍ତୁ। ମନ୍ତ୍ରରେ ଯେଉଁଠି ଅମୁକଙ୍ଗ ଅଛି ସେହି ଜାଗାରେ ଝିଅଟିର ନାମ କିମ୍ବା ପୁଅଟିର ନାମ କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଆପଣ ଲେଖି ପକାଇବେ। ତାହାପରେ ଆପଣ ଲେଖି ସାରିଲା ପରେ ତାହାକୁ କିଛି ସମୟ ଖରାରେ ଶୁଖାଇ ଦେବେ। ଯେଉଁ ପର୍ଯ୍ୟନ୍ତ ଆପଣ ଲେଖିଲାଟାକୁ ଶୁଖି ନଥିବ ସେ ପର୍ଯ୍ୟନ୍ତ ଶୁଖାଇ ଦେବେ। ଶୁଖିଗଲା ପରେ ଆପଣ ସେଇଟାକୁ ଆପଣ ପୂଜାବିଧି କରିବେ। ତାହାପରେ ଆପଣ ଯେଉଁ କୌଣସି ନାମ ଲେଖିଛନ୍ତି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାର ନାମ ଲେଖିଛନ୍ତି, ତାହାରି ବାଟ ମୁହାଁକୁ ଯିବେ, ତାହାରି ଘର ବାଟ ମୁହାଁକୁ, ଏବଂ ଗୋଟିଏ ଗାତ ଖୋଳିବେ ଏବଂ ଏହି ଯନ୍ତ୍ରଟିକୁ ପୋତି ଦେଇକି ଚାଲି ଆସିବେ। ଏହାକୁ ଆପଣ ରାତ୍ର ସମୟରେ ଏକା କରିବାକୁ ପଡ଼ିବ, କୌଣସି ଏକ ଶନିବାର ଦିନ। ତାହାପରେ ଆପଣ ଚାଲି ଆସିଲା ପରେ ଦେଖିବେ ସେହି ବ୍ୟକ୍ତିଟି ସକାଳୁ ହିଁ ବଶୀକରଣ ହୋଇଯିବ। ତ ଏବେ ଆମେ ଜାଣିବା ତାବିଜ ବିଷୟରେ। ଆପଣଙ୍କୁ ଗୋଟିଏ ଚମତ୍କାର ତାବିଜ ବା ଡେଉଁରିଆ ବିଷୟରେ ଜଣାଇବାକୁ ଯାଉଛି। ଯେଉଁ ତାବିଜଟି ଆପଣ ଯେକୌଣସି କାର୍ଯ୍ୟ ପାଇଁ ନେବେ ସେହି କାର୍ଯ୍ୟଟି ନିଶ୍ଚୟ ହେବାକୁ ଲାଗିବ। ଏହି ତାବିଜ ସାହାଯ୍ୟରେ ଆପଣ କ'ଣ ସବୁ କାମକୁ ହାସଲ କରିପାରିବେ ଏବଂ କେଉଁ ସମସ୍ୟାକୁ ଦୂର କରିପାରିବେ ସେହି ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ନିଶ୍ଚୟ ଧ୍ୟାନ ଦେଇ ଶୁଣିବେ, ଏବଂ ଯଦି ଆପଣଙ୍କର ସେହି ସମସ୍ୟା ଥାଏ, ତାହେଲେ ଏହି କବଚଟି ବା ଏହି ତାବିଜଟି ଆମଠାରୁ ନିଶ୍ଚୟ ଅର୍ଡ଼ର କରିକି ନେଇପାରିବେ। କେମିତି ଅର୍ଡ଼ର କରିପାରିବେ ସବୁକିଛି ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣମାନେ ଧ୍ୟାନ ଦେଇ ଦେଖିନିଅନ୍ତୁ। ଏହି ତାବିଜର ପ୍ରଥମ କାମଟି ହେଉଛି ପ୍ରେମ ସମସ୍ୟା ଦୂର କରିବ। ଯଦି ଆପଣ କୌଣସି ଝିଅକୁ ଭଲ ପାଆନ୍ତି କିମ୍ବା କୌଣସି ପୁଅକୁ ଭଲ ପାଆନ୍ତି, ଯଦି ଆପଣ ସେହି ଝିଅ କିମ୍ବା ସେହି ପୁଅକୁ ଆପଣ ନିଜର ଜୀବନସାଥୀ କରିବାକୁ ଚାହାନ୍ତି ଏବଂ ମଝିରେ ଆପଣଙ୍କର ସମସ୍ୟା ଘଟିଯାଏ ବା ଆପଣଙ୍କର ବ୍ରେକଅପ୍ ହୋଇଯାଏ, ତାହେଲେ ଆପଣ ଏହି ତାବିଜ ଯଦି ଧାରଣ କରିବେ, ତାହେଲେ ନିଶ୍ଚୟ ଯେମିତି ପ୍ରେମ ଥିଲା ସେମିତି ହେବାକୁ ଲାଗିବ, ଯାହାକି ଏହା ହେଉଛି ଲଭ୍ ପ୍ରୋବ୍ଲେମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ତାବିଜ। ଦ୍ୱିତୀୟରେ ରହୁଛି ସର୍ବଜନ ବଶୀକରଣ। ଆପଣ ଯଦି ଏହି ତାବିଜଟି ପିନ୍ଧିବେ, ଯେଉଁ ବ୍ୟକ୍ତିକୁ ଯାହା କହିବେ ସେ ନିଶ୍ଚୟ ଆପଣଙ୍କ କଥାକୁ ଶୁଣିବ ଏବଂ ଆପଣଙ୍କ କଥା ନିଶ୍ଚୟ ମାନିବ।
ତାହାପରେ ରହିଛି ତିନି ନମ୍ବର ଯାହାକି ସ୍ତ୍ରୀ ବଶୀକରଣ। ଯଦି ଆପଣ ବିବାହ କରିଛନ୍ତି ବା ବାହା ହୋଇଛନ୍ତି ତାହେଲେ ଆପଣଙ୍କ କଥା ଆପଣଙ୍କ ସ୍ତ୍ରୀ ଜମା ମଧ୍ୟ ଶୁଣୁନାହାନ୍ତି ଏବଂ ଆପଣଙ୍କୁ ଜଣାଉନାହାନ୍ତି ବା ଖରାପ ବିହେଭ୍ କରୁଛନ୍ତି ଏବଂ ଆପଣଙ୍କ ସହିତ ନ ରହିବା ପାଇଁ ବାରମ୍ବାର ଝଗଡ଼ା କରୁଛନ୍ତି କିମ୍ବା ତାଙ୍କ ବାପା ଘରକୁ ଚାଲିଯାଇଛନ୍ତି ଏବଂ ଆସୁନାହାନ୍ତି ତାହେଲେ ମଧ୍ୟ ଯଦି ଏହି ତାବିଜ ଧାରଣ କରିବେ ତାହେଲେ ଆପଣଙ୍କ ସ୍ତ୍ରୀ ଯେମିତି ମଧ୍ୟ ଆପଣଙ୍କ କଥା ଶୁଣିବାକୁ ଲାଗିବ। ତାହାପରେ ରହୁଛି ଚାରି ନମ୍ବରରେ ସ୍ୱାମୀ ବଶୀକରଣ। ଯଦି ଆପଣ ବିବାହ କରିଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ଜମା ମଧ୍ୟ ଶୁଣୁନାହାନ୍ତି ଯଦି ଆପଣଙ୍କ ସ୍ୱାମୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏହି ତାବିଜ ଧାରଣ କଲେ ନିଶ୍ଚୟ ଆପଣଙ୍କ ସ୍ୱାମୀ ବଶୀଭୂତ ହୋଇଯିବେ। ତାହାପରେ ରହିଛି ପାଞ୍ଚ ନମ୍ବରରେ ବେପାର ବୃଦ୍ଧି। ଯଦି ଆପଣ ଏହି ତାବିଜଟି ପିନ୍ଧିବେ ଯଦି ଆପଣଙ୍କର କୌଣସି ଦୋକାନ ଅଛି କିମ୍ବା କୌଣସି ବ୍ୟବସାୟ କରନ୍ତି ତାହେଲେ ମଧ୍ୟ ଏହି ତାବିଜ ଯଦି ପିନ୍ଧିବେ ତାହେଲେ ଆପଣଙ୍କ ବ୍ୟବସାୟ କିମ୍ବା ଆପଣଙ୍କର ବେପାର ବୃଦ୍ଧି ନିଶ୍ଚୟ ହେବାକୁ ଲାଗିବ। ଯଦି ଆପଣ ପ୍ରତ୍ୟେକ ଦିନ 500 ଟଙ୍କା ବିକନ୍ତି ଦୋକାନରେ କିମ୍ବା କୌଣସି ବ୍ୟବସାୟ କରନ୍ତି ତାହେଲେ ଆପଣଙ୍କର 1,000-2,000 ଏମିତି ବଢ଼ିବାକୁ ଲାଗିବ। କାହିଁକି ନା ଏହି ତାବିଜ ଯଦି ପିନ୍ଧିବେ ତାହେଲେ ଆପଣଙ୍କୁ ଲୋକମାନେ ଦେଖିଲେ ଆକର୍ଷିତ ହେବେ ଏବଂ ଆପଣଙ୍କ ଠାରୁ ନିଶ୍ଚୟ କିଛି ନା କିଛି ସାମଗ୍ରୀ ନେବେ ହିଁ ନେବେ। ତାହାପରେ ରହୁଛି ଛଅ ନମ୍ବରରେ ଶତ୍ରୁ ବଶୀକରଣ। ଅନେକ ବ୍ୟକ୍ତି ଅଛନ୍ତି ଯାହା ସେମାନେ କିଛି ନା କିଛି କରିକି ସେମାନେ ବଡ଼ ଲୋକ ହୋଇଯାଇଥାନ୍ତି ଯାହା ପଇସା ପତ୍ର ଧନ ଜନ ସବୁକିଛି ଥାଏ କିନ୍ତୁ ସେମାନଙ୍କୁ ଶତ୍ରୁ ଗୋଡ଼ାଇଥାନ୍ତି ସେମାନଙ୍କର କ୍ଷୟକ୍ଷତି କରିବା ପାଇଁ ଶତ୍ରୁ ଗୋଡ଼ାଇଥାନ୍ତି। ଯଦି ଆପଣ ଏହି ତାବିଜଟି ପିନ୍ଧିବେ ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ସାତ ନମ୍ବରରେ ରହୁଛି ସର୍ବକାର୍ଯ୍ୟ ସିଦ୍ଧି। ଅନେକ ଲୋକ ଅଛନ୍ତି ପ୍ରତ୍ୟେକ ଦିନ ସେମାନେ କାମ କରନ୍ତି ଯାହାକି ନୀତିଦିନ ଏବଂ ସେମାନଙ୍କ କାମରେ ବାରମ୍ବାର ହିଁ ବିଫଳ ଦେଖିବାକୁ ମିଳିଥାଏ କେତେବେଳେ ବି ସୁଫଳ ହୋଇନଥାଏ ଯେତେ କଷ୍ଟ କଲେ ମଧ୍ୟ ସେମାନଙ୍କର କାମ ନିଶ୍ଚୟ ହୋଇନଥାଏ ବା ସମ୍ପୂର୍ଣ୍ଣ ହୋଇନଥାଏ କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁଁ ହିଁ ସେମାନଙ୍କର କାର୍ଯ୍ୟ ସିଦ୍ଧିତ ହୋଇନଥାଏ। ଯଦି ଆପଣ ଏହି ତାବିଜଟିକୁ ଆପଣ ଧାରଣ କରିବେ ତାହେଲେ ଆପଣ ଯେକୌଣସି ଜିନିଷକୁ ମଧ୍ୟ ଛୁଇଁ ଦେଉ ଦେଉ ଆପଣଙ୍କର କାର୍ଯ୍ୟଟି ହୋଇଯିବ। ଆଉ ଏହା ଯଦି ଆପଣ ଧାରଣ କରିବେ ତାହେଲେ ଯେଉଁ ଲୋକକୁ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ସେଥିପାଇଁ ଯଦି ଆପଣଙ୍କୁ ଏହି ତାବିଜ ଦରକାର ତାହେଲେ ନିଶ୍ଚୟ ଆମଠାରୁ କଣ୍ଟାକ୍ଟ କରିକି ନେଇପାରିବେ। ତାହାପରେ ରହୁଛି ଆଠ ନମ୍ବରରେ ବାହାଘର ସମସ୍ୟା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ତାବିଜଟି କିମ୍ବା କବଚ ଦେଖିପାରୁଥିବେ। ଯଦି ଆପଣଙ୍କର ବିବାହ ସମସ୍ୟା କୌଣସି ଠାରେ ଠିକ୍ ହେଇଛି ଏବଂ ବାରମ୍ବାର ଭାଙ୍ଗି ଯାଉଛି ଏମିତି ସବୁବେଳେ ସମସ୍ୟା ରହୁଛି ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ କବଚ ଶୋ ହେଉଛି ଲଗ୍ନ କବଚ ତାହା ଆପଣ ଆମଠାରୁ ନେଇପାରିବେ। ନେବା ପାଇଁ ଆପଣଙ୍କୁ ଏହି ଲଗ୍ନ କବଚ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ଲଗ୍ନ କବଚ ପଠାଇଦେବୁ। ଯାହାଦ୍ୱାରା ଯଦି ଆପଣ ଏହି କବଚ ପିନ୍ଧିବେ ତାହେଲେ ନିଶ୍ଚୟ ଆପଣଙ୍କର ବାହାଘର ହେବାକୁ ଲାଗିବ। ନଅ ନମ୍ବରରେ ରହୁଛି ଚାକିରି ସମସ୍ୟା। ଅନେକ ବ୍ୟକ୍ତି ଅଛନ୍ତି ଅନେକ ପାଠ ପଢ଼ନ୍ତି କିନ୍ତୁ ସେମାନଙ୍କୁ ଚାକିରି ମିଳିନଥାଏ କିମ୍ବା ଇଣ୍ଟରଭ୍ୟୁରେ ସବୁବେଳେ ଫେଲ୍ ହୋଇଯାଆନ୍ତି। ଯଦି ଆପଣଙ୍କର ସେହି ସମସ୍ୟା ତାହେଲେ ନିଶ୍ଚୟ ଏହି ତାବିଜକୁ ପିନ୍ଧନ୍ତୁ ଏବଂ ଇଣ୍ଟରଭ୍ୟୁ ଯାଆନ୍ତୁ ଯାହାକି ଏକ୍ଜାମ୍ ଦେଇ ତାପରେ ଦେଖିବେ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବାକୁ ଲାଗିବ। ତ ଫ୍ରେଣ୍ଡ ଯଦି ଆପଣଙ୍କୁ ଯେକୌଣସି ବି ତାବିଜ ଦରକାର ଅଛି ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ରହିଲି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ ରହିଲି। ନମସ୍କାର।